ସାଉଦିରେ ଏଠି ମେକାନିକାଲ ଇଞ୍ଜିନିୟର ଅଛି। ତ ଏଠି କ୍ୱାଲିଟିର ମୁଁ କାମ କରେ। ତ କ୍ୱାଲିଟିର ତୁମେ ଇଣ୍ଡିଆରେ କାମ କର କି ତୁମେ ଫରେନ୍ର କାମ କର, ତୁମକୁ ସପ୍ଲାୟର ପାଖକୁ ଯିବାକୁ ପଡ଼ିବ। ସପ୍ଲାୟର ତୁମ ପାଖକୁ ଆସିବ କଷ୍ଟମର, ତ କଷ୍ଟମର ସପ୍ଲାୟର ଯିବା ସେମିତି ହେଇଥାଏ। ଏଇଟା ହେଉଛି ଆମ କମ୍ପାନୀ। ଏଇଟା ପୁରା ମର୍ଣ୍ଣିଂ ଭିଉର କମ୍ପାନୀର ଏବେ ବାହାରିକି ଯିବା। ଏଇଠୁ 100 କିଲୋମିଟର ହେବ ରିୟାଦର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇଏ ହେଉଛନ୍ତି ମୋ ସାଙ୍ଗମାନେ ଆଉ ଆମ ଡ୍ରାଇଭର। ଆଉ ଯିବା। ସକାଳ ଭିଉ ଏତେ ଭଲ ନାହିଁ, ତ ରିୟାଦରେ ସକାଳୁ ସକାଳୁ ଟିକେ ଟ୍ରାଫିକ୍ କମ୍ ଅଛି। ଏବେ ଅଫିସ୍ ଆୱାର ଟିକେ, ତ ମର୍ଣ୍ଣିଂରୁ ଟିକେ ଟ୍ରାଫିକ୍ କମ୍। ଆଉ ଏଠି ଏଟିଏମ୍ରୁ ପଇସା ଉଠେଇବ ମାନେ ରାସ୍ତା ପାଖର ନାହିଁ କି ତୁମକୁ ଓହ୍ଲେଇବାକୁ ଯିବ। 4 ହ୍ୱିଲର ବସିକି ତୁମେ ପଇସା ଏଟିଏମ୍ରୁ ୱିଡ୍ରଲ୍ କରିପାରିବ। ଆଉ ସକାଳୁ ସକାଳୁ ଭୋକ ଲାଗୁଥିଲା, ଏଇଠୁ ଟିକେ ଯିବା। ଡ୍ରାଇଭର ଭାଇ ଆମର କହିଲେ କି ଏଇଠି ଆମର ଓଟ କ୍ଷୀର ମିଳିବ। ତ ଇଏ ହେଉଛି ମୋର ସାଙ୍ଗ ଅହମ୍ମଦ। ଆଉ ଚାଲ ଟିକେ ଯିବା, ଓଟ କ୍ଷୀର ଆଜି ପିଇବା ଫାଷ୍ଟ ଟାଇମ୍। ଆଉ ଇଏ ହେଉଛି ଆମ କମ୍ପାନୀର ଡ୍ରାଇଭର। ଆଉ ସେଇଠି ଓଟ ମାନେ ସବୁ ଅଛନ୍ତି। ଗାଡ଼ି ଯେଠି ପୁରା 100ରେ ଚାଲିଛି। ଟିକେ ଗାଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଆମେ ଯିବା ସେପଟକୁ ରୋଡ଼ କ୍ରସ୍ କରିକି। ଆଉ ଇଏ ହେଉଛି ଆରବି ଆଦମୀ, ଆରବି ଲୋକ ଏଇଟା। ଆଉ ତ ଓଟ ମାନେ ଆମକୁ ହିଁ ଅନେଇକି ରହିଛନ୍ତି ତାଙ୍କ କ୍ଷୀର ପିଇବା ଖୋଲିକି। ଆଉ ଏଇଟା ଫ୍ରେଶ୍ ଦେବ ମିଲ୍କ, ମାନେ ଓଟରୁ ବାହାର କରିକି ଫ୍ରେଶ୍ ମିଲ୍କ ପୁରା ଦେବ। ସାଙ୍ଗମାନେ ଦେଖନ୍ତୁ, ସେ ପୁରା ଫ୍ରେଶ୍ କାଢ଼ିକି ଦେବ। ଫାଷ୍ଟ ଟାଇମ୍ ଦେଖିବା କେମିତି ପିଇବା। ଆଉ ମଇଁଷି କ୍ଷୀର ଗାଈ କ୍ଷୀର ତ ପିଆଯାଇଛି, ଓଟ କ୍ଷୀର କେମିତି ଦେଖିବା ପିଇବା। ଆଉ ଏଠିକା ପଇସାର 15 ଟଙ୍କା କହିଲେ ନେବ ବୋଲି, ତ ଇଣ୍ଡିଆ କରେନ୍ସିର ତୁମେ ସେଇଟାକୁ କହିଲେ 400 କି 350 ସେମିତି ହେବ। ଆଉ ଯାହା ହଉ ପଳେଇ ଆସିଲେ ପୁରା ଆମ ସପ୍ଲାୟର ପାଖକୁ। ଟ୍ରାଫିକ୍ ନାହିଁ, କମ୍ପାନୀ ପାଖାପାଖି ପୁରା ଆସିଗଲେଣି। ଆଉ ମର୍ଣ୍ଣିଂ ଭିଉଟା ଭଲ ଲାଗେ ଟିକେ, ପୁରା ଗଲ୍ଫରେ। ଆଉ ଗୋଟେ ଟ୍ରାଫିକ୍ ପୋଲିସ ରହିବ ମାନେ ତା ଆଗକୁ କେହି ହିଁ ଯାଇପାରିବେନି, ମାନେ ଏତେ ଷ୍ଟ୍ରିକ୍ଟ। ସାଉଦିର କି ଗଲ୍ଫର ଏୟାରପୋର୍ଟ ଏତେ ଭଲ ଲାଗିବନି, କାହିଁକିନା ପୁରା ମରୁଭୂମି ସବୁଆଡ଼େ ଯୁଆଡ଼େ ଦେଖିବ। ଭିତର ଇଣ୍ଟେରିୟରଟା ଭଲ ଥିବ, କିନ୍ତୁ ବାହାରଟା ଏତେ ଭଲ ଲାଗେନି। ପୁରା ତାଠାରୁ ଇଣ୍ଡିଆ ଟିକେ କ'ଣ ନେଚର ଜିନିଷ ଅଛି, ତ ସେଥିପାଇଁ ଭଲ ଲାଗେ। ବର୍ତ୍ତମାନ ସପ୍ଲାୟର ପାଖକୁ ପଳେଇ ଆସିଲେ, ତାଙ୍କ କ୍ୟାଣ୍ଟିନ୍ ଏଇଠି। ଫାଷ୍ଟ ଟିକେ କଫି କି ଚା ପିଇବା, ତାପରେ କାମ କ'ଣ ଅଛି ତାକୁ ସାରିକି ଆମେ ଯିବା। ଆଉ ସେ ମୋ ସାଙ୍ଗ ଦେଖଉଛି ମଜାକ କରିକି କେମିତି ପିଇବା। ଆଉ ମୁଁ ତ ଚକୋଲେଟ୍ ମିଲ୍କ କଫି ଆଣିଲି, ସେ ତାର ଇଲାଇଚି ଚା ଆଣିଲା ସେ ପିଅ ବୋଲି। ଆଉ ଏଇଟା ହେଉଛି ଆମ ସପ୍ଲାୟର କମ୍ପାନୀ, ତ ଡାକିଛନ୍ତି ଆଜି, ଇନଭାଇଟ୍ କରିଛନ୍ତି। ଆଉ କଫି ଟିକେ ପିଇକି ବାହାରେ ଟିକେ ବୁଲାବୁଲି ନ କଲେ ଭଲ ଲାଗିବନି, କାହିଁକିନା ମର୍ଣ୍ଣିଂ ଟିକେ ତ ସକାଳୁ ସକାଳୁ ଟିକେ ବୁଲାବୁଲି କରିବା। ଏଇଟା ହେଉଛି ମୋ ସପ୍ଲାୟର କମ୍ପାନୀ, ପୁରା ଏଇଟା ଏୟାରପୋର୍ଟ ପାଖରେ। ଆଉ ଏବେ ଆମେ କାମ ସରିଗଲା, ଏବେ ଆମେ ବାହାରିବା। ଗୋଟା ଫୋର୍ଡ଼ କମ୍ପାନୀ ଗୋଟେ ଭଲ ଗାଡ଼ି ଯାଉଛି, ଦେଖିଲା ବେଳକୁ ଭଲ ଲାଗୁଛି। ଆଉ କିନ୍ତୁ ସେ ଗାଡ଼ି 2 ମିନିଟ୍ ଆଗରୁ ସ୍ପିଡ଼ରେ ଯାଇକି ସେ ଗାଡ଼ି ହିଁ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଏବେ ଭିଡ଼ିଓ ମୁଁ କରୁଛି, 1 ମିନିଟ୍ ବୋଧେ 2-4 କିଲୋମିଟର ଆଗକୁ ଯାଇଛି, ତାପରେ ସେଇ ଗାଡ଼ି ହିଁ ଆକ୍ସିଡେଣ୍ଟ ହେଇଯାଇଛି। ସେଇଟା ତ ମୁଁ ଭିଡ଼ିଓ କରିପାରିଲି ନାହିଁ, କିନ୍ତୁ ସେଇଟା ଆମେ ଦେଖିଲେ କି ହଁ ଏତେ ବହୁତ ସ୍ପିଡ଼ ଆସୁଥିଲା ସେଇ ଗାଡ଼ି ପୁରା। ବାଇକ୍ ମୁଁ ବହୁତ ଦିନ ପରେ ଦେଖିଲି। ବାଇକ୍ ଏଠି ଦେଖିବାକୁ ହିଁ ନାହିଁ, କାହିଁକିନା ଖରା ଯେ ଏତେ ଗରମ ହେବ ଯେ ବାଇକ୍ ହିଁ ଚଲେଇବା ପୁରା ପରିସାନ ହେଇଯିବ। ତୁମେ ଖାଲି ଗାଡ଼ି ଚଲେଇ ପାରିବନି ୱିଦାଉଟ୍ 4 ହ୍ୱିଲରରେ। ଆଉ ବାଇକ୍ ବହୁତ ଦିନ ପରେ ଦେଖିଲି। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଖରା ବି ବେଶୀ କାଟୁନାହିଁ। ଆଉ ସକାଳ ସନ୍ଧ୍ୟା ଭିଉଟା ଟିକେ ଭଲ ଲାଗେ। ପୁରା ମରୁଭୂମିଟା ସକାଳେ ହିଁ ସନ୍ଧ୍ୟା ଭଲ ଲାଗେ, କିନ୍ତୁ ଖରାବେଳଟା ଭଲ ଲାଗିବ ନାହିଁ। ଏବେ ଆମେ ଯିବା। ଏବେ ଆମକୁ 1-2 ଘଣ୍ଟା ଲାଗିଯିବ ଆମ କମ୍ପାନୀ ପହଞ୍ଚିବା ପାଇଁ କି ଆମ ରୁମ୍। ଇଏ ଯେଉଁ ଡ୍ରାଇଭର, ଓମାନ ଡ୍ରାଇଭର, ତ ସିଏ ଏଠି ରହିଲାଣି 2-4 ବର୍ଷ ହେଲାଣି। ତ ତା ସହିତ ଇଏ ମୋ ସାଙ୍ଗ ମଜାକ କରି କଥା ହେଉଛି, ଟାଇମ୍ ପାସ୍ କରୁଛୁ।
ଭଲ ଡ୍ରାଇଭରଟା। ତା ଘର ଏଇ ସେ ଆର୍ବି ଲୋକ, ତା ଘର ଏଇଠି ଓମାନ। ଏଇଠି ଏୟାରପୋର୍ଟ ନିୟର ଏୟାରପୋର୍ଟ ତ ସେଥିପାଇଁ ପୁରା ଏରୋପ୍ଲେନ୍ଟା ଆସୁଛି ପୁରା ଡାଉନ୍ ହିଁ ହେଉଛି। ଆଉ ଟ୍ରାଫିକ୍ ଯାହା ହଉ ନାହିଁ, 5ଟା ହେଇଗଲାଣି ତ 3:30 4ଟା ବେଳୁ ସମସ୍ତେ ଅଫିସରୁ ବାହାରିକି ପଳେଇଲେଣି। ଏବେ ଆଉ ଟ୍ରାଫିକ୍ ପାଇବାକୁ ପାଇବନି। ଟ୍ରାଫିକ୍ ନାହିଁ। କେତେ ସମୟ ଲାଗୁଛି ଦେଖିବା। ଘଣ୍ଟାଏଟା ତ ଲାଗିବ, ଏଇଠୁ 50-60 କିଲୋମିଟର ଦୂର। ଏଇଟା ଯେଉଁ ସବୁ ଅଛି ଏଇଟା ହେଉଛି ରିୟାଦର ଏଭିଏସନ୍ ଅଫିସ୍। ଏୟାରଫୋର୍ସର ଯେଉଁ ତାଙ୍କର ସବୁ ଅଫିସ୍ ଏଇସବୁ। ଏମିତି ମଝିରେ ଗୋଟେ ଗୋଟେ ଭଲ ବିଲ୍ଡିଂ ପାଇବ ଦେଖିବା ପାଇଁ, ଭଲ ଅଫିସ୍ କି କ'ଣ, କିନ୍ତୁ ବେଶୀ ଭିଉ ନାହିଁ। ଆଉ ଏଇଟା ପୁରା ଏୟାରପୋର୍ଟ ବାଉଣ୍ଡ୍ରି, ଏଇଟା ପୁରା କିଛି ନାହିଁ, ଖାଲି ବାଲି ଚାରିପିଟି ଖାଲି ତାର ଘେରାଇ ଦେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର କେଉଁ ବିଲ୍ଡିଂ ଗୋଟେ ଆଉ। କିନ୍ତୁ ଗୋଟେ ଦିଟା ଯେଉଁ ବିଲ୍ଡିଂ ବି ଥିବ ଅଛି, ମାନେ ଆମର ଯେଉଁ ରିୟାଦରେ ଦେଖିବା ପାଇଁ ଭଲ। ଦୁବାଇରେ ତ ବହୁତ ଭଲ ଭଲ ବିଲ୍ଡିଂ ରିୟାଦରେ ଅଛି, କିନ୍ତୁ ରିୟାଦରେ କମ୍ରେ ଟିକେ। କିନ୍ତୁ ଗୋଟେ ଦିଟା ଯେଉଁ ବିଲ୍ଡିଂ ଅଛି ଦେଖିବା ପାଇଁ ଭଲ। ସ୍କାଏ ଟାୱାର ଯେଉଁଟା ତମର ଅଛି। କେବେ ଯିବା ବୁଲିବା ପାଇଁ, ଏବେ ତ ଟାଇମ୍ ନାହିଁ ବୁଲିବା ପାଇଁ। ଆଉ କିନ୍ତୁ ରୋଡ଼ ଗୋଟେ ଜିନିଷ ଫିଲ୍ କରିପାରିବନି, ଇଣ୍ଡିଆ ଆଉ ଗଲ୍ଫ ଏଠି ରୋଡ଼ ଯେ ପୁରା ତମେ କେଉଁଠି ଡେଣ୍ଟ କି କେଉଁଠି ଖାଲ କି କ'ଣ ସେମିତି କିଛି ପାଇବନି। ରୋଡ଼ ପୁରା ଚକାଚକ୍, ଗାଡ଼ି ପୁରା 100-100ରେ ଯିବ। ଦେଖନ୍ତୁ ଗାଡ଼ି କେତେ ସ୍ପିଡ଼ ଚାଲିଛି, ସେ ଦେଖା ହେଉଛି ଏମିତି, କିନ୍ତୁ ଗାଡ଼ି କେଉଁ ଗାଡ଼ି 100 କି 150 ସ୍ପିଡ଼ରୁ କମ୍ ହିଁ ଚାଲେ ନାହିଁ। ଆମ ଗାଡ଼ି ତ ଏବେ ଧରିଗଲାଣି 100 ଉପରେ କ୍ରସ୍ କରିଗଲାଣି ଆମ ଗାଡ଼ି ସ୍ପିଡ଼। ଡ୍ରାଇଭିଂ କରିବା ପାଇଁ ମାନେ ଏଇ ରୋଡ଼ଟା ହିଁ ଭଲ ଇଣ୍ଡିଆନ ଅପେକ୍ଷା। ଇଣ୍ଡିଆରେ ଟିକେ ବେଶୀ ଇଏ, ଏଠି କିନ୍ତୁ ସେମିତି କି ବେଶୀ ହମ୍ସ ନାହିଁ କି। ଆଉ ଜଲ୍ଦି ବି ତମର ଯେଉଁ ଡାହାଣ ପଟକୁ ଯିବ ବାଁ ପଟକୁ ଯେଉଁ ନାହିଁ, ସେଇଟା ତମେ ଯିବ ମାନେ 5-6 କିଲୋମିଟର ଆଗକୁ ଯାଇକି ଲେଫ୍ଟ କି ରାଇଟ୍ କି ଯିବ। ସଡନ୍ କିନି କିଛି ବି ନାହିଁ, ପୁରା ଲଙ୍ଗ ଲଙ୍ଗ ଡିଷ୍ଟାନ୍ସର ସିଏ ଅଛି। ପଇସା ଥିଲେ ସବୁ କିଛି ହବ। ଦେଖନ୍ତୁ ଖାଲି ବାହାରେ, କିନ୍ତୁ ତାଙ୍କର ଯେଉଁ ପପୁଲେସନ୍ ଯେଉଁ ରହୁଛନ୍ତି ତାଙ୍କର ଏନଭାରମେଣ୍ଟ କେମିତି ଦେଖନ୍ତୁ, ଗଛ ଲଗେଇଛନ୍ତି କେମିତି, ତାକୁ ମେଣ୍ଟେନ୍ ପୁରା କରାହେଉଛି, ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଲାଗୁନି ଏମିତି, ବହୁତ ସୁନ୍ଦର, ସବୁ ପ୍ରକାର ଗଛ, ଫୁଲ ଗଛ ସବୁ ପ୍ରକାର ଦେଖିପାରିବେ ରୋଡ। ଖଜୁରୀ ଗଛ ତାଙ୍କର ମେନ୍ ଆଉ, ୱିଦାଉଟ୍ ଖଜୁରୀ ଗଛରେ ସେ କିଛି ବି ଲଗେଇବେନି, କିଛି କରିବେନି। ତାଙ୍କର ନ୍ୟାସନାଲ୍ ଟ୍ରି ହିଁ ଖଜୁରୀ। ତ ଦେଖନ୍ତୁ ରୋଡ଼ ପୁରା କେତେ ଭଲ, ପୁରା ସୁନ୍ଦର ଲାଗୁଛି। ଆମେ ଅଧା ବାଟ ହେଇଗଲେଣି, ଆମ କମ୍ପାନୀଠୁ ଅଧା ବାଟ ହେଇଗଲାଣି, ଆଉ ଲାଗିବ ଅଧଘଣ୍ଟା ଘଣ୍ଟେ। ଯିବା ଏମିତି ଚାଲ, ଆଉ ଆଗକୁ ଯାଇକି ପହଞ୍ଚିକି ଦେଖିବା ଆଉ କ'ଣ ହେଉଛି। ନେକ୍ସଟ ଭିଡ଼ିଓରେ ମିଳିବେ ଆଉ।